हेलो एवरीवन, आई एम द मयंती। वेलकम टू माय यूट्यूब चैनल। एबे मु आलोचना करबी प्लस टू सिक्स सेमिस्टर प्रोजेक्ट रो द्वितीय अध्याय। प्रथम अध्याय मु आलोचना करि सारी छी। ऑलरेडी मु प्लस थ्री फर्स्ट सेमिस्टर थारु सिक्स सेमिस्टर पर्यंत हिस्ट्री ऑनर्स एवं ओडिया ऑनर्स आलोचना करि सारी छी। एजुकेशन एवं पॉलिटिकल साइंस मध्य फाइव सेमिस्टर मु आलोचना करि छी एवं एजुकेशन ऑनर्स सिक्स सेमिस्टर आलोचना कर सारी। मुझे गोटे नुआ यूट्यूब चैनल खोली, तार लिंक मुझे डिस्क्रिप्शन में दीची, आपण मैंने सब्सक्राइब करदे। द्वितीय अध्याय पृष्ठ नंबर पाँच, ओडिया भागवत जगन्नाथ दास। ओडिया साहित्य पंचसखा जुगर अन्यतम प्रतिभावंत कवि जगन्नाथ दास, सारला दास और बलराम दास जेपरी महाभारत और रामायण लागी ख्याति अर्जन करिछंती, जगन्नाथ दास सेहीपरी भागवत लागी ओडिया जनमानसरे परम सम्मानीय आसन अधिकार होइपारिछि। जेपरी रामायण और महाभारत लागी सारला दास आउ बलराम दास ख्यात, सेहीपरी आमर ओडिया भागवत लागि किए ख्यात ना जगन्नाथ दास। तांकर भागवत ओडिया जातिर धर्म दर्शन संस्कृति आध्यात्मिक चेतना ओ सामाजिक चिंताधारार एक समन्वय आलेख्य। पॉइंट क, जगन्नाथ दास को भागवत रे वैशिष्ट्य। तांको भागवत रे केतोटी वैशिष्ट्य रहिछि आमे देखिबो। एरे श्लोक संख्या समान नोहे। व्यासदेव को भागवत एवं जगन्नाथ दास को भागवत रो श्लोक संख्या समान नोहे। व्यासदेव को भागवत रे 1800 श्लोक रहिछि, मात्र जगन्नाथ दास को भागवत रे पद संख्या 71707 अच्छी। ए बीरे अध्याय संख्या समान नुहेठार कौन ना अध्याय संख्या रे मध्य प्रभेद देखा जाए। कौथे ना स्कंध मानकर आमर अध्याय संख्या प्रभेद देखा जाए। दशम स्कंधर अध्याय संख्या अपेक्षा जगन्नाथ दास को दशम स्कंदर अध्याय संख्या बेसी। मूल भागवतर द्वादश स्कंध भितर 335 अध्याय थिबारो जणा जाए। मूल भागवतर आमर केते अध्याय अछि 335। एहा स्थल रे जगन्नाथ दास को भागवतर एही द्वादश स्कंध जे पर्यंत 342 अध्याय होइछि। जगन्नाथ दास को भागवत रे किंतु केते पद अछि ना 342। 335 पुराण संख्या रे विशेष 342 12 स्कंद हुए संपूर्ण। सी मूल ग्रंथर विषय ठारु प्रभेद। मथुरारु कृष्ण फेरिबा बेले आगरु सुदामा को पठाई तांकर प्रत्यागमनर बार्ता गपरे गीते जणाई देइथिले, किंतु मूल ग्रंथरे एहा नाही। मथुरारु जेतेबेले श्रीकृष्ण फेरुछंती सुदामा को आगे जणाई देइथिले, से जाई कि जणाई देला, से कथा कोठी नाही ना मूल ग्रंथरे नाही। जगन्नाथ दास को समय रे जेउ सबु नरपति माने थिले सेमानंको तालिका मूल अपेक्षा जगन्नाथ दास को दीर्घ करी मूल रे नथिबा केतेको नुआ विषय देइछंती। अन्यमानंकर लेखा जेपरी जगन्नाथ दास को लेखा तांको ठारु टिके भिन्न अधिका करी से माने वर्णना करिसेंती। तापरे त्रिपुलाई
ମଞ୍ଚରୁ ପଡ଼ି ମାମୁଁ ମଲା, ମୋତେ ହୋ ଦୈବ ରଖିଲା ପରି କଂସ ବଧରେ। ଆଉ କେତେକ ନୂଆ ବିଷୟ ଯୋଗ କରି ଜଗନ୍ନାଥ ଦାସ ଯେଉଁ ଭାବ ପ୍ରକାଶ କରିଛନ୍ତି ତାହା ମୂଳ ସହିତ ଅମେଳ ହେଉଥିବାର ଦେଖାଯାଏ। ଆଇଭି ଅକ୍ରୁର ଗୋପାଳ ମେଳରେ ଭଗବାନଙ୍କ ମାୟା ବଳରେ କୃଷ୍ଣ ଓ ବଳରାମଙ୍କୁ ଚିହ୍ନି ପାରିଲେ ନାହିଁ ସମସ୍ତେ। କେଉଁଭଳି ଦିଶିଲେ ଭଗବାନ କୃଷ୍ଣ ଭକ୍ତଙ୍କୁ ଦୟାକରି ଏହି ମାୟା ପଟଳ ଉନ୍ମୋଚନ କଲେ। ଭି ମୂଳରେ କେତେକ ବିଷୟ ମଧ୍ୟ ଜଗନ୍ନାଥ ଦାସ ତ୍ୟାଗ କରିଛନ୍ତି। ନନ୍ଦ ଓ ଅକ୍ରୁର ଭିତରେ କଥୋପକଥନ ମୂଳରେ ଅଛି କିନ୍ତୁ ଜଗନ୍ନାଥ ଦାସ ତାହା ଲେଖିନାହାନ୍ତି। ଡିରେ ଆକ୍ଷରିକ ଅନୁବାଦ ନୁହେଁ, ଜଗନ୍ନାଥ ଦାସଙ୍କ ଭାଗବତ ସଂସ୍କୃତ ଭାଗବତରେ ଆକ୍ଷରିକ ଅନୁବାଦ ନୁହେଁ, ସେମାନେ ସଂସ୍କୃତରୁ ଡାଇରେକ୍ଟ କପି କରିନାହାନ୍ତି। ଏହା ତାଙ୍କର ମର୍ମାନୁବାଦ, ମୂଳ ସଂସ୍କୃତ ଭାଗବତର ବିଷୟବସ୍ତୁକୁ କେବଳ ସ୍ଥୂଳ ଭାବରେ ଗ୍ରହଣ କରି ନିଜର ପାଣ୍ଡିତ୍ୟ ଓ କବିତ୍ୱ ଚାତୁରୀରେ ସେ ଏହାକୁ ଏକ ଭିନ୍ନ କରିଛନ୍ତି। ସେ ତାଙ୍କର ନିଜର ପାଣ୍ଡିତ୍ୟ ବଳରେ ଭିନ୍ନ କରିକି ରଚନା କରିଛନ୍ତି, ଡାଇରେକ୍ଟ ସେ ସଂସ୍କୃତ ମହାଭାରତରୁ କପି କରିକି ଲେଖିନାହାନ୍ତି। ତାପରେ ପୃଷ୍ଠା ନମ୍ବର 7 ଆଲୋଚକ ଚିତ୍ତରଞ୍ଜନ ଦାସ କହନ୍ତି, ଓଡ଼ିଆ ଭାଗବତ ଆଦୌ ଏକ ଅନୁବାଦ ଗ୍ରନ୍ଥ ନୁହେଁ, ଅନ୍ତତଃ ତାହାକୁ ପାଠ କଲାବେଳେ ତାହା ଅନ୍ୟ କୌଣସି ଗ୍ରନ୍ଥର ଅନୁବାଦ ପରି ମନେ ହୋଇଥାଏ ଏବଂ ଓଡ଼ିଶାର ସବୁ ପାଠକ ଗ୍ରନ୍ଥଟିକୁ ଆଦୌ ଏକ ଅନୁବାଦ ଗ୍ରନ୍ଥ ପରି ନୁହେଁ, ମାତ୍ର ସମ୍ପୂର୍ଣ୍ଣ ମୂଳ ଗ୍ରନ୍ଥ ରୂପେ ପାଠ କରିଥାନ୍ତି ଓ ତଦ୍ୱାରା ଉପକୃତ ହୋଇଥାନ୍ତି। ଅନୁବାଦ କଲାବେଳେ କବି ଲେଖକ ଭାଗବତର ଆଧ୍ୟାତ୍ମିକ ଚେତନାକୁ ସରସ କରି ପ୍ରକାଶ କରିନାହାନ୍ତି, ବରଂ ସାମାଜିକ ନୀତିବଦ୍ଧକୁ ସେ ଆଖି ଆଗରେ ରଖି ଏହା ପ୍ରକାଶ କରିଛନ୍ତି। ବିଶେଷତଃ ତାଙ୍କର ଅନୁବାଦରେ ସେ ବହୁ ନୀତିବାଣୀକୁ ସୁନ୍ଦର ଭାବରେ ପ୍ରତିଷ୍ଠା କରିପାରିଛନ୍ତି, ଯଥା ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ, ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ, ଆପଣା ହସ୍ତେ ଜିହ୍ୱା ଛେଦି କେତାର ଅଛି ପ୍ରତିବାଦୀ, ଧନ ଅର୍ଜନ ଧର୍ମ କରି ଧର୍ମ ପ୍ରାଣ ତ ନର ହରେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ, ସାଧୁଙ୍କ ଶ୍ରେଷ୍ଠ ସେହୁ ନର ସୁଖ ଦୁଃଖରୁ ସେ ବାହାର, ସଂସାର ଈଶ୍ୱର ଆୟତେ କାଷ୍ଠ ପିତୁଳି ଜେହ୍ନେ ହସ୍ତେ, ସାଧୁଙ୍କ ନାହିଁ ହିସାରବ ସମୟ ଦେଖନ୍ତି ଜୀବ ସର୍ବ। ତେବେ ସିଧାସଳଖ କହିଲେ ଭାଷାର ସରଳତା, ତରଳତା ଓ ସ୍ୱଚ୍ଛତା, ଉପମା ପ୍ରୟୋଗର ସୁନ୍ଦରତା, ଛନ୍ଦ ପ୍ରୟୋଗ ଓ ଭାଗବତ ମର୍ମସ୍ପର୍ଶିତା ଓଡ଼ିଆ ଭାଗବତକୁ ଏକ ମୌଳିକ ସୃଷ୍ଟି ବୋଲି ପ୍ରମାଣ କରିଥାଏ। ପୃଷ୍ଠା ନମ୍ବର 8 ଖ ଭାଗବତରେ ଲୋକପ୍ରିୟତା, ଓଡ଼ିଆ ଜନସମାଜରେ ଭାଗବତର ଲୋକପ୍ରିୟତା ଓ ସ୍ଥାନ ସମ୍ପର୍କରେ ସ୍ୱର୍ଗତ ଜଗବନ୍ଧୁ ସିଂହ ଲେଖିଛନ୍ତି, ପ୍ରତ୍ୟେକ ଗ୍ରାମରେ ଭାଗବତ ମନ୍ଦିର ଥିଲା, ଭାଗବତ ପୋଥି ପୂଜା ପରାୟଣ ହେଉଥିଲା, ଚାହାଳିରେ ପିଲାମାନଙ୍କର ଭାଗବତ ପ୍ରଧାନ ପାଠ୍ୟପୁସ୍ତକ ଥିଲା, ଭାଗବତ ପୋଥି ପୂଜା ପରାୟଣ ହେଉଥିଲା,
ଚାହାଳିରେ ପିଲାମାନଙ୍କର ଭାଗବତ ପ୍ରଧାନ ପାଠ୍ୟପୁସ୍ତକ ଥିଲା। ଯେଉଁ ପିଲା ଅଧ୍ୟାୟ ଭାଗବତ ବୋଲି ପାରିଲା ତାର ବିଦ୍ୟା ଶେଷ ହେଉଥିଲା। ଲୋକର ଆସନ୍ନ ମୃତ୍ୟୁ ବେଳେ ତାହାର ପୁତ୍ର ପୌତ୍ରାଦି କୌଣସି ଆତ୍ମସ୍ୱଜନ ତାଙ୍କ କାନରେ ଅଧ୍ୟାୟ ଭାଗବତ ଶୁଣାଉଥିଲେ। ଯେତେବେଳେ ଜଣେ ମୃତ୍ୟୁବରଣ କରୁଥିଲା ତା ପାଖରେ ତା'ର ପୁଅ ବା ଝିଅ ବା ଯେକୌଣସି ଜଣେ ବ୍ୟକ୍ତି ବୈଦ୍ୟ ହେଲେ ବି ଭାଗବତ ଶୁଣାଉଥିଲେ। ଗ୍ରାମରେ ଭାଗବତ ପାଠ ହେଲେ ଗ୍ରାମରୁ କାଳ ଭୟ ଦୂର ହେଉଥିଲା ବୋଲି ଲୋକଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ। ଯଦି ଯେଉଁଠି ଭାଗବତ ପାଠ ହୁଏ ସେଠାରେ ଭୂତ ପ୍ରେତଙ୍କର ଭୟ ନଥାଏ। ଅନେକ ଲୋକଙ୍କର ସକାଳେ ସ୍ନାନ ପରେ ସନ୍ଧ୍ୟାବେଳେ ଭାଗବତ ପାଠ କରିବା ନିତ୍ୟ ନୈତିକ ଭଳି କାର୍ଯ୍ୟ ଥିଲା। ସମସ୍ତ ଲୋକ ସକାଳେ ଯେପରି ନିତ୍ୟକ୍ରମ କରୁଛନ୍ତି ସେହିପରି ସନ୍ଧ୍ୟାବେଳେ ମଧ୍ୟ ଭାଗବତ ପଢ଼ନ୍ତି। ଭାଗବତ ଶବ୍ଦ ଯେପରି ଆବାଳ ବୃଦ୍ଧ ବନିତା ମାନେ ଛୋଟ ପିଲାଠାରୁ ବଡ଼ ବୁଢ଼ା ପର୍ଯ୍ୟନ୍ତ ଅଚଣ୍ଡାଳ ବ୍ରାହ୍ମଣମାନଙ୍କୁ ଜଣା। ଜଗନ୍ନାଥ ଦାସଙ୍କ ମନ ମଧ୍ୟ ତଦ୍ରୂପ। ଲୋକେ କଥା କଥାକେ ଭାଗବତରୁ ଉଦାହରଣ ଦିଅନ୍ତି। ବଳୁଆ ହଳ କଲାବେଳେ ଭାଗବତ ଗାଉଛି, ପିଲା ଚାହାଳିରେ ଭାଗବତ ଗାଉଛି, ଦରିଦ୍ର ଗାଉଛି ଯେଉଁଠି ଶୁଣ ଭାଗବତ, ଓଡ଼ିଆ ଭାଗବତ ଅମୃତ ରସ ସାଗରରେ ଉଭେଇ ଡୁବେଇ ହେଲା ପ୍ରାୟ ଜଣାଯାଏ। ପ୍ରକୃତରେ ଜଗନ୍ନାଥ ଦାସଙ୍କ ଭାଗବତ ଭାରତବର୍ଷର ବହୁ ଜନପ୍ରିୟ ଗ୍ରନ୍ଥମାନଙ୍କ ଭିତରେ ଅନ୍ୟତମ। ଏହାର ପାଠକୀୟ ସଂଖ୍ୟା ଯେକୌଣସି ଭାରତୀୟ ଲୋକପ୍ରିୟ ଗ୍ରନ୍ଥଠାରୁ କମ୍ ନୁହେଁ। ପ୍ରତିବର୍ଷ ପ୍ରାୟ ସହସ୍ର ସଂଖ୍ୟାରେ ଏ ଗ୍ରନ୍ଥର ମୁଦ୍ରଣ ହୋଇ ପ୍ରଚାର ହେଉଛି। ପ୍ରତିବର୍ଷ ଶହଶହର ସଂଖ୍ୟାରେ ଏହାର ଗ୍ରନ୍ଥର ମୁଦ୍ରଣ ହୋଇଚାଲିଛି। ପୃଷ୍ଠା ନମ୍ବର 9। ଭାଗବତର ସୁନିଶ୍ଚିତ ଗ୍ରନ୍ଥ ମାଧୁରୀ ଏହାର ଲୋକପ୍ରିୟତାର ଏକ ମୁଖ୍ୟ କାରଣ। ଏହାର ଗ୍ରନ୍ଥ ନବାକ୍ଷରୀ, ଯାହା ପାଠକ ପାଇଁ ଯେପରି ଆନନ୍ଦପ୍ରଦ, ଶ୍ରୋତା ପାଇଁ ମଧ୍ୟ ସେହିପରି ସମ୍ପୂର୍ଣ୍ଣ ପ୍ରୀତିପ୍ରଦ। ଓଡ଼ିଆ ଜାତିର ଅବଚେତନରେ ଭାଗବତ ଏପରି ସୁଦୃଢ଼ ଆସନ ପାତି ବସିଛି ଯେ ସାକ୍ଷର ବା ନିରକ୍ଷର ହେଉ, ଯେକୌଣସି ଓଡ଼ିଆ ଆଜି ମଧ୍ୟ ଭାଗବତ ଶତଶତ ପଦକୁ ନୀତିବାକ୍ୟ ଓ ଢଗଢ଼ମାଳି ରୂପେ ବ୍ୟବହାର କରେ। ପ୍ରସଙ୍ଗକ୍ରମେ ତାଙ୍କ କଣ୍ଠରୁ ଝରି ଆସେ, ସ୍ରୋତ ଝରି ଆସେ କ'ଣ ନା, ଯାହାକୁ ରଖିବେ ଅନନ୍ତ କି କରିପାରିବେ ବଳବନ୍ତ, ଅନେକ ଲୋକ ଜହି ମିଳି ଅବଶ୍ୟ ଉପଜୟି କଳି। ଯେଉଁଠି ଭଗବାନ ଯାହାକୁ ରଖିବେ ତାହାକୁ କେହି ମଧ୍ୟ ମାରିପାରିବେ ନାହିଁ। ଯେପରି ଉଦାହରଣ ରୋଗୁଣୀକୁ ଭଗବାନ ରଖିଲେ ଅନେକ ଲୋକ ଜହି ମିଳି ଅବଶ୍ୟ ଉପଜୟି କଳି, ଯେଉଁଠି ଅନେକ ଲୋକ ମିଳିବେ ସେଠି ନିହାତି ହିଁ କଳି ହେବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ, ମର୍ତ୍ତ୍ୟରେ ଯିଏ ବି ଜନ୍ମ ନେବ ସେ ନିଶ୍ଚୟ ଦିନେ ମରିବ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ କେବେ ହେଲେ ଅଜ୍ଞାନ ମନେ କରିବା ନାହିଁ, ସେ ସ୍ୱୟଂ ଈଶ୍ୱର ସମାନ। ଅମୃତ ବିନୟ ବଚନ କହି ଦଶିବ ପ୍ରାଣୀ ମନ, ଅମୃତ ଭଳିଆ ସୁନ୍ଦର କଥା କହିକି ଆମେ ଲୋକଙ୍କର ମନକୁ ତୋଷଣ କରିପାରିବା।
କଟୁ କଥା କହିଲେ ଆମକୁ କେହି ଭଲ ପାଇବେନି। ମଶା ଦୃଷ୍ଟିରୁ ବିଚାର କଲେ ଭାଗବତର ପାଠ ସହଜ ଓ ସରଳ। ଏହା ସଂସ୍କୃତ ଓ ପ୍ରାକୃତ ଭାଷାର ସମନ୍ୱୟରେ ଗଠିତ। କବି ଭାଗବତର ଭାଷା ପ୍ରସଙ୍ଗରେ କହିଛନ୍ତି, ପ୍ରାକୃତ ବନ୍ଦୀ ଭାଗବତ ପ୍ରକାଶୀ ସନ୍ଥ ଜନହିତ। ପ୍ରାକୃତ ବନ୍ଧରେ ଭାଗବତ ରଚନା କରି କବି ଅସଂଖ୍ୟ ଓଡ଼ିଆଙ୍କୁ କୃତାର୍ଥ କରିଛନ୍ତି। ଭାଗବତରେ ଥିବା ଭକ୍ତି ଧର୍ମର ପ୍ରଚାର ଓ ପ୍ରସାର କରିବା ପାଇଁ କବି ଅତି ସହଜ ଭାବପୂର୍ଣ୍ଣ ଭାଷା ବ୍ୟବହାର କରିଛନ୍ତି। ନିଗୁଢ଼ ଦାର୍ଶନିକ ତତ୍ତ୍ୱକୁ ଏହି ଭାଷା ଅଧିକ ଭାବପୂର୍ଣ୍ଣ କରି ପ୍ରକାଶ କରିଛି। ଏହି ଭାଷା ସାରଳା ମହାଭାରତରେ ଭାବ ଭଳି ଲୋକମୁଖର ଭାଷା ନୁହେଁ, କିମ୍ବା ଏହି ଭାଷା କ'ଣ ସାରଳା ମହାଭାରତର ଯେଉଁ ଭାଷା ଅଛି ସେଭଳି ଲୋକମୁଖର ଭାଷା ନୁହେଁ, କିମ୍ବା ସଂସ୍କୃତ ଭାଷା ଭଳି ଅର୍ଥ ଗୌରବପୂର୍ଣ୍ଣ ତଥା କ୍ଲିଷ୍ଟ ନୁହେଁ, କିମ୍ବା ସଂସ୍କୃତ ଭାଗବତ ଭଳି ମଧ୍ୟ ଏତେ କଷ୍ଟ ନୁହେଁ। ଅଥଚ ଖୁବ୍ ପ୍ରଭାବଶାଳୀ ଯଥାର୍ଥ ଓଡ଼ିଆ ଭାଷା କହିଲେ ଆଉ ବୁଝାଯାଏ। ତାହା ପ୍ରକୃତରେ ଜଗନ୍ନାଥ ଦାସଙ୍କ ଭାଗବତର ଛତ୍ରଛତ୍ରେ ପୁରି ରହିଛି। ଦ୍ୱିତୀୟ ଅଧ୍ୟାୟ ସମାପ୍ତ। ଏବେ ଆରମ୍ଭ କରିବି ତୃତୀୟ ଅଧ୍ୟାୟ, ପୃଷ୍ଠା ନମ୍ବର 10। ତୃତୀୟ ଅଧ୍ୟାୟ ଶ୍ରେଷ୍ଠ ଜୀବ ଓ ଜୀବନ ଧର୍ମ। ଏନ୍ତୁଡ଼ି ଶାଳରୁ ଗାଇବା ଆରମ୍ଭ, ମଶାଣି ଭୂଇଁରେ ଶେଷ, ଜୀବନ ଦୀପଦ ଗୀତ, ପଦେ ସୁଖ ପଦେ ଦୁଃଖ। ଭଗବାନଙ୍କ ସୃଷ୍ଟିରେ ଶ୍ରେଷ୍ଠ ଜୀବ ହେଲା ମଣିଷ। ଦୁଇ ପଦ ଗୀତକୁ ନେଇ ତାର ଜୀବନ, ଗୋଟିଏ ପଦ ହେଲା ସୁଖ, ଆଉ ଗୋଟିଏ ପଦ ହେଲା ଦୁଃଖ। 84 ଲକ୍ଷ ଜନି ଭ୍ରମଣ କରିସାରିଲା ପରେ ଭଗବାନ ଜୀବକୁ ମଣିଷ ଜନ୍ମ ଦିଅନ୍ତି। ଗୋଟେ ଜୀବ କେତେଥର ନା 84 ଲକ୍ଷ ଜନିରେ ଭ୍ରମଣ କରିସାରିଲା ପରେ ସେ ମଣିଷ ଜନ୍ମ ହୋଇଥାଏ। ଏଠାରେ ଏକ ପ୍ରଶ୍ନ ଉଠେ, ପଶୁ ତ ଖାଏ ପିଏ ବୁଲେ ଶୁଏ, ପିଲା ଜନ୍ମ କରିବା ନେଇ ପିଲା ପରିବାର ନେଇ ବଞ୍ଚେ। ମଣିଷ ବି ତ ଖାଏ ପିଏ ଶୁଏ ସଂସାର କରି ବଞ୍ଚେ। ତାହେଲେ ମନୁଷ୍ୟ ଓ ପଶୁ ଭିତରେ ଫରକଟା କ'ଣ? ଫରକ କେବଳ ଏତିକି, ମଣିଷ ଏକମାତ୍ର ପ୍ରାଣୀ ଯାହା ପାଖରେ ଈଶ୍ୱରଙ୍କ ଉପାସନା ପାଇଁ ଶରୀର ରହିଛି। ଈଶ୍ୱର ଉପାସନା କେବଳ ମନୁଷ୍ୟ ଶରୀରରେ ହିଁ ସମ୍ଭବ। ଗୋସ୍ୱାମୀ ରାମଚରିତ ମାନସରେ ଲେଖିଛନ୍ତି, ବଡ଼ ଭାଗ୍ୟ ମାନସ ତତ୍ ପାଉ, ଅର୍ଥାତ୍ ଭାଗ୍ୟବାନ ସିଏ ଯିଏ ମନୁଷ୍ୟ ଶରୀର ପ୍ରାପ୍ତ ହୁଏ। ସମ୍ପ୍ରତି ସମୟରେ ମନୁଷ୍ୟ ଅଛନ୍ତି କିନ୍ତୁ ମନୁଷ୍ୟତା ନାହିଁ। ଆଜିର ସମାଜରେ କ'ଣ, ମନୁଷ୍ୟମାନେ ଅଛନ୍ତି କିନ୍ତୁ ତାଙ୍କର ମନୁଷ୍ୟତା ନାହିଁ, ମଣିଷ ପଣିଆ ନାହିଁ। ଆକୃତିରେ ମଣିଷ ଦେଖାଯାଆନ୍ତି କିନ୍ତୁ ପ୍ରକୃତରେ ଦେଖାଯାଆନ୍ତି ନାହିଁ। ଆତ୍ମସ୍ୱାର୍ଥ ଆଦର୍ଶବୋଧକୁ କବର ଦେଇଛନ୍ତି। ସମସ୍ତେ ନିଜ ସ୍ୱାର୍ଥରେ ବ୍ୟସ୍ତ, ଅନ୍ୟ ପାଇଁ ଭାବିବାକୁ କାହାରି ପାଖରେ ସମୟ ନାହିଁ। ସମ୍ପ୍ରତି ପ୍ରତିପତ୍ତି ଧୂଳ କରିବାର ପ୍ରତିଯୋଗିତା ମଣିଷକୁ ଅହରହ ଧାଇଁବାକୁ ବାଧ୍ୟ କରୁଛି। ଜୀବନର ଧର୍ମ କ'ଣ ମଣିଷ ଭୁଲିଗଲାଣି। କେଉଁ ସହିତ ଜୀବନରେ ଜୀବନକୁ ଅତିବାହିତ କରିବ ଦରକାର,
ସେ ନୈତିକତା ଚୁଲିକୁ ଯିବାକୁ ବସିଲାଣି। ପୃଷ୍ଠା ଏଗାର ଜୀବନ ଧର୍ମ କ'ଣ? ଯେଉଁ ଧର୍ମ ପାଳନ କଲେ ମଣିଷ ଦେବତ୍ୱ ସ୍ତରକୁ ରୂପାନ୍ତରିତ ହୁଏ ତାହା ହିଁ ଜୀବନ ଧର୍ମ। ମଣିଷ ଯେଉଁ ଧର୍ମକୁ ପାଳନ କଲେ ଦେବତ୍ୱ ରୂପକୁ ପ୍ରକାଶ ହୁଏ ତାହା ହିଁ ଜୀବନ ଧର୍ମ। ଇଏ ସେଇ ଧର୍ମ ନୁହେଁ ଯେଉଁ ଧର୍ମ ମଣିଷକୁ ଉଚ୍ଚ ନୀଚ ଭାଗ ଭାଗ କରିଛି। ଏହା ହେଲା ବସୁଧୈବ କୁଟୁମ୍ବର ଧର୍ମ। ସମସ୍ତ ବିଶ୍ୱଜନଙ୍କୁ ନିଜର ପରିବାର ବୋଲି ମାନିବାର ଧର୍ମ। ଏଥିରେ ସକଳ ମଣିଷଙ୍କୁ ସମାନ ଦୃଷ୍ଟିରେ ଦେଖାଯାଏ। କାହା ପ୍ରତି ହିଂସା କ୍ରୋଧ ଈର୍ଷା ଅସୂୟା ମନୋଭାବ ପୋଷଣ କରାଯାଏ ନାହିଁ। ଉତ୍କୃଷ୍ଟ ନିକୃଷ୍ଟର ଭାବନା ଏଥିରେ ନଥାଏ। ସକଳ ମାନବ ଗୀତିରେ ମଙ୍ଗଳ କାମନା ସମୃଦ୍ଧି ପ୍ରାର୍ଥନା ଏହାର ଅଭିପ୍ରେତ ଅଟେ। ଖ ମଣିଷ ଜୀବନ ଧର୍ମରୁ ଦୁଃଖିତ ହେବାର କାରଣ ଲୋଭ ବଢ଼ୁଛି। ଲୋଭ ବଢ଼ିବା ସହ ମଣିଷର ବ୍ୟବସାୟିକ ମନୋବୃତ୍ତି ବଢ଼ୁଛି। ମଣିଷ ଅର୍ଥ ସର୍ବସ୍ୱ ହୋଇଯାଉଛି। ଅହଂତାକୁ ଆଖି ଆଉ ଥାଉ ଥାଉ ଅବା କରିଦେଉଛି, ଅନ୍ଧ କରିଦେଉଛି। ନିଜ ବ୍ୟତୀତ ଅନ୍ୟ କେହି ତାହାକୁ ଦେଖାଯାଉନାହାନ୍ତି। ଅନ୍ୟର ହିତରେ ତ ସେ ନାହିଁ, କିନ୍ତୁ ଅନ୍ୟର କ୍ଷତି କରିବାକୁ ସେ ପଛାଉନାହିଁ। ଆତ୍ମସ୍ୱାର୍ଥର ମାୟା ତା ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି। ଧନ ଅର୍ଜନୀ ହିଁ ଜୀବନର ଏକମାତ୍ର ଲକ୍ଷ୍ମୀ ବୋଲି ତାହାର ଧାରଣା ହେଉଛି। ସେ ଜାଣିପାରୁନାହିଁ ପ୍ରକୃତ ସୁଖ ଧନ ଅର୍ଜନରେ ନାହିଁ। ଭାଗବତରେ କୁହାଯାଇଛି, ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଦୁଃଖରେ ଆମେ ଯେଉଁ ଧନଗୁଡ଼ିକ ଅର୍ଜନ କରୁଛେ ତାକୁ ସୁଖରେ ପ୍ରୟୋଜନ କରିବା ନାହିଁ। ଆମେ ଜୀବନ ସାରା ସଂଘର୍ଷ କରି ଯେଉଁ ଧନ ଅର୍ଜନ କରିଛନ୍ତି ତାହା ପ୍ରକୃତ ସୂର୍ଯ୍ୟ ଦେଇପାରେ ନାହିଁ। ସେଥିରେ ସନ୍ତୋଷ ମିଳେ ନାହିଁ, ସନ୍ତୋଷ ମିଳେ ପରୋପକାରରେ ମାନବ ସେବାରେ। ପୃଷ୍ଠା ନମ୍ବର 12 ଗରେ ଜୀବନ ଧର୍ମର ଆବଶ୍ୟକତା। ଜୀବନ ଅଛି ଅର୍ଥ ଜୀବନ ଧର୍ମ ପାଳନ କରିବାକୁ ପଡ଼ିବ। ଜୀବନ ଥାଉଣୁ ଯିଏ ଜୀବନ ଧର୍ମ ପାଳନ କରିବ ନାହିଁ ତାର ଜୀବନ କଦର୍ଶ୍ୟ କଦାକାର ହୋଇଯିବ। ତାର ଆକୃତିରେ ସେ ମଣିଷ ଥିଲେ ବି ପ୍ରକୃତିରେ ତାହାକୁ ଅମଣିଷ କୁହାଯିବ। ତାର ବିନାଶ ଅନିବାର୍ଯ୍ୟ। ପ୍ରକୃତ ପକ୍ଷେ ଯଦି କୁହାଯିବ ଏକ ସାତ୍ତ୍ୱିକ ସୁଖମୟ ଜୀବନଯାପନ ପାଇଁ ଜୀବନ ଧର୍ମ ପାଳନର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଜୀବନ ଧର୍ମ ପାଳନ କଲେ ଭଗବାନ ଜୀବ ପ୍ରତି ସଦୟ ହୁଅନ୍ତି, ମାୟା ଜଞ୍ଜାଳ ସଂସାରରୁ ଜୀବକୁ ପାର କରନ୍ତି, ମୃତ୍ୟୁ ପରେ ତାକୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତି। ସମାପ୍ତ। ଦ୍ୱିତୀୟ ଏବଂ ତୃତୀୟ ଅଧ୍ୟାୟ ସମାପ୍ତ ହେଲା। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଲୋଚନା କରିବି ଚତୁର୍ଥ ଅଧ୍ୟାୟ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ ସେୟାର୍ କମେଣ୍ଟ ନିଶ୍ଚୟ କରିବେ। ନମସ୍କାର।